କେବେ ଭାବିଛନ୍ତି କି ଗୋଟେ ଭୂତ କାହାଣୀ ପଛରେ କେତେ ବଡ଼ ସତ ଲୁଚି ରହିପାରେ? ଆଜି ଆମେ ଏମିତି ଏକ ରହସ୍ୟମୟ କେସ୍ ବିଷୟରେ ଜାଣିବା ଯେଉଁଠି ଭୂତପ୍ରେତର ଭୟ ଆଉ ଏକ ସୁଚିନ୍ତିତ ଅପରାଧ ଏକାଠି ମିଶିଯାଇଛି। ଏ କାହାଣୀଟା ଆମକୁ ଦେଖେଇବ ଯେ ଅସଲି ରାକ୍ଷସ କିଛି ଅନ୍ଧାର କୋଣରେ ନୁହେଁ, ବରଂ ଜଣେ ମଣିଷର ମନ ଭିତରେ ବି ଥାଇପାରେ। କଳ୍ପନା କରନ୍ତୁ, ଅଧା ରାତିରେ ଆପଣଙ୍କର ସବୁଠୁ ଭଲ ସାଙ୍ଗ ଫୋନ୍ କରୁଛି, ଆଉ ତା ସ୍ୱରରେ ଖାଲି ଭୟ। ଏଇ କଲ୍ରୁ ହିଁ ଆରମ୍ଭ ହେଉଛି ଆମର ଏଇ କାହାଣୀ। ଗୋଟେ ପଟେ ପୂଜା, ଯିଏ ଘରେ ଏକା ଅଛି ଆଉ ଭୟରେ ଥରୁଛି, ଆଉ ଅନ୍ୟପଟେ ତାର ସାଙ୍ଗ ମିନୁ, ଯିଏ ବିଲକୁଲ ଜାଣିନି ଯେ ଏହି ଗୋଟିଏ କଲ୍ ତା ଜୀବନକୁ କୋଉ ଭୟଙ୍କର ଷଡ଼ଯନ୍ତ୍ର ଭିତରକୁ ଟାଣି ନେବାକୁ ଯାଉଛି। ତ ଆମର ଏହି ତଦନ୍ତର ସବୁଠୁ ପ୍ରଥମ କ୍ଲ୍ୟୁ ହେଉଛି ସେଇ ଭୟଭୀତ କଲ୍, ପୂଜାର ସାହାଯ୍ୟ ପାଇଁ ସେହି କାତର ନିବେଦନ। କିନ୍ତୁ ମଜା କଥା ହେଉଛି, ଯାହା ଶୁଣିବାକୁ ଗୋଟେ ସାଧାରଣ ସାହାଯ୍ୟ ମାଗିବା ଭଳି ଲାଗୁଥିଲା, ସେଇଟା ପ୍ରକୃତରେ ଏକ ବହୁତ ବଡ଼ ଆଉ ସୁଚିନ୍ତିତ ଷଡ଼ଯନ୍ତ୍ରର ପ୍ରଥମ ପାହାଚ ଥିଲା। ତ କେସ୍ ଫାଇଲ୍ ହିସାବରେ ଦେଖିଲେ ପରିସ୍ଥିତି ଏକଦମ ସିଧାସଳଖ ଲାଗୁଛି, ନୁହେଁ କି? ପୂଜା ନିଜ ଘରେ ଏକା ଅଛି, ଭୟରେ ଅଛି, ଆଉ କହୁଛି ତା ଉପରେ କିଛି ବିପଦ ଅଛି, ଆଉ ମିନୁ ଜଣେ ଭଲ ସାଙ୍ଗ ଭଳି ତାକୁ ବଞ୍ଚେଇବାକୁ ଦୌଡ଼ିକି ଯାଉଛି। କିନ୍ତୁ ଆମେ ଜାଣିଛେ ଯେ ଏହି ସରଳ ଦୃଶ୍ୟ ପଛରେ ଏକ ବହୁତ ବଡ଼ ଆଉ ଭୟଙ୍କର ଷଡ଼ଯନ୍ତ୍ରର ଜାଲ ବୁଣା ସାରିଥିଲା। ଆଉ ମିନୁ ଯେତେବେଳେ ପୂଜାର ଘରେ ପହଞ୍ଚିଲା, ସେଠି କିଏ ଥିଲା ଜାଣନ୍ତି? କେହି ନୁହେଁ। କୌଣସି ଚୋର ନାହିଁ, କୌଣସି ଅନୁପ୍ରବେଶକାରୀ ନାହିଁ। ଥିଲା ତ ଖାଲି ଏକ ଅଜବ ପ୍ରକାରର ନୀରବତା। ଏମିତି ଏକ ନୀରବତା ଯାହା କୌଣସି ବଡ଼ ଝଡ଼ ଆସିବା ଆଗରୁ ହୁଏ। ଏହାପରେ ସେହି ଘର ଭିତରେ ଯାହା ସବୁ ହେଲା, ସେଟା କୌଣସି ଭୂତ ଫିଲ୍ମଠାରୁ କମ୍ ନଥିଲା। ପ୍ରଥମେ ଫୋନ୍ରେ ପୂଜାର ଚିତ୍କାର ଆଉ ଲାଇନ୍ କଟିଗଲା। ତାପରେ ମିନୁ ଗୋଟେ ଚେୟାର ଉପରେ ଏକ ଛାଇ ଭଳି କାହାକୁ ଦେଖିଲା। କିଛି ସମୟ ପରେ ଗୋଟେ ବରଫ ଭଳି ଥଣ୍ଡା ଅଦୃଶ୍ୟ ହାତ ଆସି ମିନୁର ଗୋଡ଼କୁ ଜାବୁଡ଼ି ଧରିଲା, ଆଉ ଶେଷରେ ଧଳା ପୋଷାକରେ ରକ୍ତ ଜୁଡ଼ୁବୁଡ଼ୁ ଗୋଟେ ଝିଅ ମିନୁ ଆଡ଼କୁ ମାଡ଼ି ଆସିଲା। ଗୋଟେ ପରେ ଗୋଟେ ଏମିତି ଘଟଣା ଘଟୁଥିଲା ଯେମିତି କିଏ ଜଣେ ବସି ଗୋଟେ ପୂରା ନାଟକର ସ୍କ୍ରିପ୍ଟ ଲେଖିଦେଇଛି। ହେଲେ ଏ ସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ କ'ଣ ଥିଲା ଜାଣନ୍ତି? ଯିଏ ସାହାଯ୍ୟ ପାଇଁ ଫୋନ୍ କରିଥିଲା, ସେଇ ପୂଜା, ସେ ନିଜେ କୁଆଡ଼େ ଗଲା? ପୂରା ଘଟଣାସ୍ଥଳରୁ ସେ ଗାୟବ। ତାରି ହିଁ ଗାୟବ ହେବାଟା ହିଁ ଥିଲା ଏହି କେସ୍ର ପ୍ରକୃତ ରହସ୍ୟ। ପୂଜାକୁ ଖୋଜି ଖୋଜି ମିନୁ ଆଉ ଦେବ ଯେତେବେଳେ ଘରର ଅନ୍ଧାରିଆ ବେସମେଣ୍ଟରେ ପହଞ୍ଚିଲେ, ସେଠି ଆତଙ୍କର ସ୍ତର ଆହୁରି ବଢ଼ିଗଲା। ଏଠି ଆଉ କଥା ଖାଲି ଭୟଭୀତ କରିବାରେ ସୀମିତ ନଥିଲା। ଏହିଠି ସେହି ତଥାକଥିତ ଭୂତ ପ୍ରଥମ ଥର ପାଇଁ ହିଂସ୍ର ହୋଇଉଠିଲା। ଏହିଠୁ କାହାଣୀର ମୋଡ଼ ବଦଳିଗଲା, ଯେଉଁଠି ଖାଲି ଡର ନୁହେଁ, ବରଂ ପ୍ରକୃତ ଆକ୍ରମଣ ଆରମ୍ଭ ହେଲା। ବେସମେଣ୍ଟ ଭିତରର ଦୃଶ୍ୟ ତ ଆହୁରି ଭୟଙ୍କର ଥିଲା। ଗୋଟେ କାଠ ଚେୟାର ହଠାତ୍ ନିଜେ ନିଜେ ଉଡ଼ି ସେମାନଙ୍କ ଉପରକୁ ମାଡ଼ି ଆସିଲା। ତାପରେ କୁଆଡ଼ୁ କେଜାଣି ଗୋଟେ ଛୁରୀ ଆସି ସିଧା ଦେବର ହାତରେ ପଶିଗଲା। ଆଉ ଏସବୁ ଭିତରେ ଗୋଟେ ଭୟଙ୍କର ସ୍ୱର ଶୁଭିଲା, ମୋ ଘରୁ ବାହାରି ଯାଅ। ଏମିତିକି ଘରର ପୁରୁଣା କାହାଣୀ ବି ସାମ୍ନାକୁ ଆସିଲା, ଯେ ଏଠି ଗୋଟେ ପରିବାରକୁ ହତ୍ୟା କରାଯାଇଥିଲା। ଏତେ ସବୁ ଦେଖିଲା ପରେ କାହାର ବି ମନରେ ସନ୍ଦେହ ରହିବ ଯେ ଏସବୁ କୌଣସି ଭୂତ କରୁନି ବୋଲି? ଆଉ ଏଇ ଭୟ ଆଉ ଆତଙ୍କ ଭିତରେ ହଠାତ୍ ପୂଜା ମିଳିଗଲା, ଅଚେତ ଅବସ୍ଥାରେ କିନ୍ତୁ ଜୀବିତ। ସମସ୍ତଙ୍କୁ ଲାଗିଲା ଯେମିତି ଶେଷରେ ସବୁ ଠିକ୍ ହେଇଯିବ। କିନ୍ତୁ ଏଇ ଆଶ୍ୱସ୍ତି ବେଶୀ ସମୟ ପାଇଁ ନଥିଲା। ଏଇଟା ଥିଲା ଏକ ବଡ଼ ଝଡ଼ ପୂର୍ବର ଶାନ୍ତି। ସେ ରାତିର ଶେଷ ହେଲା ଏକ ଭୟଙ୍କର ଅଗ୍ନିକାଣ୍ଡରେ। ପୂରା ଘରଟା ଜଳିଗଲା, ଆଉ ସକାଳ ହେଲାବେଳକୁ ସବୁକିଛି ଶେଷ ହୋଇଯାଇଥିଲା। 2 ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନେ ଥିଲେ ପୂଜାର ବାପା ଆଉ ତାର ସାବତମା। ଘଟଣାକୁ 1 ମାସ ବିତିଗଲା। ପୂଜା, ଏଇ ଭୟଙ୍କର ରାତିରୁ એકમાତ୍ର ବଞ୍ଚିଥିବା ଲୋକ, ନିଜ ଜୀବନକୁ ପୁଣି ଥରେ ସଜାଡ଼ିବାରେ ଲାଗିଥିଲା। ସମସ୍ତେ ଏକଥା ମାନି ନେଇଥିଲେ ଯେ କୌଣସି ଦୁଷ୍ଟ ଆତ୍ମା ହିଁ ଏହିସବୁ କାଣ୍ଡ ଭିଆଇଛି। କିନ୍ତୁ କାହାଣୀ ଏଇଠି ସରିନଥିଲା, କାରଣ କାହା ମନରେ ଗୋଟେ ସନ୍ଦେହର ପୋକ ସାଲୁବାଲୁ ହେଉଥିଲା। ଠିକ୍ 1 ମାସ ପରେ ସେହି ଭୂତ ପୁଣି ଥରେ ଆକ୍ରମଣ କଲା। କିନ୍ତୁ ଏଥର କିଛି ଗୋଟେ ଅଲଗା ଥିଲା। ଏଥର ପ୍ରଶ୍ନ ଉଠିଲା, ସତରେ କ'ଣ ଭୂତ ଫେରି ଆସିଥିଲା, ନା ଏହା ଆଉ କିଛି ଥିଲା? ଏହି ଗୋଟିଏ ପ୍ରଶ୍ନ ହିଁ ପୂରା ମାମଲାର ମୋଡ଼ ବଦଳାଇ ଦେବାକୁ ଯାଉଥିଲା। ଆଉ ସେଇଠି ହିଁ ପୂରା ରହସ୍ୟ ଉପରେ ପର୍ଦ୍ଦା ଉଠିଲା। ଜାଣନ୍ତି କାହିଁକି? କାରଣ ଶେଷ ଆକ୍ରମଣଟା କୌଣସି ଭୂତ କରିନଥିଲା। ସେଇଟା ଥିଲା ଏକ ନାଟକ। ଆଉ ଏଇ ନାଟକର ନିର୍ଦ୍ଦେଶକ ଥିଲା ଦେବ। ସେତେବେଳକୁ ସେ ପୂଜାର ପୂରା ଖେଳ ବୁଝିସାରିଥିଲା, ଆଉ ଅସଲି ଅପରାଧୀକୁ ଧରିବା ପାଇଁ ନିଜେ ଏକ ଜାଲ ବିଛାଇଥିଲା। ତେବେ ଏବେ ଯେତେବେଳେ ସତ ସାମ୍ନାକୁ ଆସିଯାଇଛି,
ଚାଲନ୍ତୁ ପୁଣି ଥରେ ଆରମ୍ଭରୁ ପୂରା ମାମଲାଟାକୁ ଦେଖିବା। ଜଣେ ଡିଟେକ୍ଟିଭ ଭଳି ଆମେ ଏବେ ସେଇ ଭୟଙ୍କର ଷଡ଼ଯନ୍ତ୍ରର ପ୍ରତିଟି ପରସ୍ତ ଖୋଲିବା। ଏବେ ଦେଖନ୍ତୁ, ଗୋଟେ ପଟେ ଆମେ ଶୁଣିଥିବା ସେ ଭୂତର କାହାଣୀ, ଆଉ ଅନ୍ୟପଟେ ରହିଛି ପ୍ରକୃତ ଯୋଜନା। ଲୋକଙ୍କୁ ଲାଗୁଥିଲା ଘରେ ଭୂତ ଅଛି, କିନ୍ତୁ ସତ କ'ଣ? ପୂଜା ନିଜେ ଭୂତ ହେବାର ନାଟକ କରୁଥିଲା। ସମସ୍ତେ ଭାବିଲେ ଭୂତ ଛୁରୀ ଆଉ ଚେୟାର ଫିଙ୍ଗିଲା, କିନ୍ତୁ ସେସବୁ ପୂଜା ନିଜେ ହିଁ ଫିଙ୍ଗିଥିଲା। ଆଉ ସେ ମାରାତ୍ମକ ନିଆଁ, ସେଇଟା କୌଣସି ଆତ୍ମା ନୁହେଁ, ପୂଜା ନିଜେ ଖୋଲା ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରି ଲଗେଇଥିଲା। ଯେ ନିଜକୁ ଏକମାତ୍ର ପୀଡ଼ିତା ବୋଲି ଦେଖାଉଥିଲା, ସେ ହିଁ ଥିଲା ଏକମାତ୍ର ଅପରାଧୀ। ହେଲେ ସବୁଠୁ ବଡ଼ ପ୍ରଶ୍ନ ହେଉଛି କାହିଁକି? ପୂଜା ଏମିତି କାହିଁକି କଲା? ଉତ୍ତର ହେଉଛି ପ୍ରତିଶୋଧ। 3 ବର୍ଷ ତଳେ ପୂଜାର ନିଜ ମାଙ୍କୁ ହତ୍ୟା କରାଯାଇଥିଲା, ଆଉ ହତ୍ୟାକାରୀ ଥିଲେ ତାର ନିଜ ବାପା ଆଉ ତାଙ୍କ ପ୍ରେମିକା, ଯେ ପରେ ତାର ସାବତ ମା ହେଲା। ତେଣୁ ଏଇ ପୂରା ଭୟଙ୍କର କାଣ୍ଡ ପଛର କାରଣ ଥିଲା ପ୍ରତିଶୋଧର ନିଆଁ। ଆଉ ଏ କଥା ପୂଜା ନିଜେ ସ୍ୱୀକାର କରିଥିଲା। ସେ କହିଥିଲା, ମୋ ବାପା ଆଉ ତାଙ୍କ ପ୍ରେମିକା ମୋ ମାକୁ ମାରି ଏହାକୁ ଆତ୍ମହତ୍ୟାର ରୂପ ଦେଇଥିଲେ। ମୁଁ ନିଜେ ସେମାନଙ୍କୁ କଥା ହେବାର ଶୁଣିଥିଲି ଯେ ସେମାନେ କିପରି ତାକୁ ଛାତରୁ ଠେଲି ଦେଇଥିଲେ। ତ ବୁଝିପାରୁଥିବେ, ଏହି ଯୋଜନାର ମଞ୍ଜି 3 ବର୍ଷ ତଳୁ ତା ମନ ଭିତରେ ପୋତା ହୋଇସାରିଥିଲା। ତେଣୁ ଏଇଟା କୌଣସି ରାଗରେ ହଠାତ୍ କରିଦେଇଥିବା ଅପରାଧ ନଥିଲା। ଏଇଟା ଥିଲା ଗୋଟେ ପରଫେକ୍ଟ ମର୍ଡର ପ୍ଲାନ୍। ଷ୍ଟେପ୍ 1, ନିଜ ଭଲ ସାଙ୍ଗ ମିନୁକୁ ଫୋନ୍ କରି ଜଣେ ବିଶ୍ୱାସଯୋଗ୍ୟ ସାକ୍ଷୀ ତିଆରି କର। ଷ୍ଟେପ୍ 2, ଭୂତ ପ୍ରେତର ଭୟଙ୍କର ନାଟକ କର। ଷ୍ଟେପ୍ 3, ଦେବକୁ ଦ୍ୱିତୀୟ ସାକ୍ଷୀ କରି ନିଜ ପାଇଁ ଆଲିବାଇ ପକ୍କା କର। ଷ୍ଟେପ୍ 4, କ୍ଲୋରୋଫର୍ମ, ଖୋଲା ଗ୍ୟାସ୍ ଆଉ ନିଆଁ ସାହାଯ୍ୟରେ ନିଜ ବାପା ଆଉ ସାବତ ମାଙ୍କୁ ହତ୍ୟା କର। ଆଉ ଶେଷରେ ଷ୍ଟେପ୍ 5, ନିଜକୁ ଏକ ଦୁଃଖୀ ଏକାକୀ ପୀଡ଼ିତା ଭାବେ ଦୁନିଆ ଆଗରେ ଉପସ୍ଥାପନ କର। କେତେ ସୁଚିନ୍ତିତ ଆଉ କେତେ ଭୟଙ୍କର! ତେବେ ଏହି ପୂରା କାହାଣୀ ଶେଷରେ ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। ପୂଜା ତା ମାର ହତ୍ୟାର ପ୍ରତିଶୋଧ ନେଲା, ଏକଥା ସତ, କିନ୍ତୁ ପ୍ରଶ୍ନ ହେଉଛି, କ'ଣ ଗୋଟେ ପରଫେକ୍ଟ ଅପରାଧ କେବେ ନ୍ୟାୟ ସହିତ ସମାନ ହୋଇପାରେ? ଏହାର ଉତ୍ତର ବୋଧହୁଏ ଏହି କାହାଣୀ ଭଳି ହିଁ ଜଟିଳ ଆଉ ରହସ୍ୟମୟ।